ଜୟ ହିନ୍ଦ। ଭବିଷ୍ୟ ନିର୍ମାଣ ପାଇଁ ଆଜି ଆପଣଙ୍କୁ କଷ୍ଟ ସହିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଆଉ ଆଜି ଯିଏ କର୍ତ୍ତବ୍ୟ ଠିକ୍ କରୁନାହିଁ, ଯିଏ କଷ୍ଟ ସହୁନାହିଁ, କଷ୍ଟକୁ ଇଗ୍ନୋର କରୁଛି, ସେ କେବେ ଗୋଟେ ଉନ୍ନତ ଭବିଷ୍ୟ ନିର୍ମାଣ କରିପାରିବ ହିଁ ନାହିଁ। ଭବିଷ୍ୟ ନିର୍ମାଣ କରିବା ପାଇଁ, ସୁନ୍ଦର ଭବିଷ୍ୟ ନିର୍ମାଣ କରିବା ପାଇଁ ଆପଣ ରେସ୍ପନ୍ସିବିଲିଟି ନେବେ, ଆପଣ କଷ୍ଟ ସହିବେ ଆଉ ଆଜି ଆପଣଙ୍କ କର୍ତ୍ତବ୍ୟ କରିବେ, ତାହେଲେ ଯାଇକି ହେଇପାରିବ। ଜଣେ ମୂର୍ତ୍ତିକାର ଥିଲେ। ସେ ମୂର୍ତ୍ତିକାର ଜଣକ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ପାଖକୁ ଗୋଟେ ଅଫର୍ ଆସିଲା। ତାଙ୍କୁ ଗୋଟେ ଅଫର୍ ଆସିଲା କି ଯେ ଆମ ପାଇଁ ଗୋଟେ ମୂର୍ତ୍ତି ତିଆରି କରିଦିଅ, ଆମେ ମୂର୍ତ୍ତି ପୂଜା କରିବା ପାଇଁ ନେବୁ। ଏବଂ ସେ ମୂର୍ତ୍ତିକାର କ'ଣ କଲେ ନା, ମୂର୍ତ୍ତି ତିଆରି କରିବା ପାଇଁ ପଥର ଦରକାର ହୁଏ। ସେ ପଥର ଆଣିବାକୁ ଗଲେ। କେଉଁଠିକି ଗଲେ? ଜଙ୍ଗଲ। ଜଙ୍ଗଲରେ ଚାଲିଲେ। ଜଙ୍ଗଲରେ ଯାଇକି ଦେଖିଲେ ଗୋଟେ ପଥର ମିଳିଗଲା। ସେ ପଥରକୁ ଉଠେଇଲେ, କାନ୍ଧରେ ଲଦିଲେ, ପଥର ଧରିକି ସିଧା ଆସିଗଲେ ତାଙ୍କ ଘରକୁ ଏବଂ ଘରକୁ ଆସିକି ପଥର ରଖିଲେ। ପଥରକୁ ସେ ରଖିଲା ପରେ କ'ଣ କଲେ ନା, ପଥରର ମୂର୍ତ୍ତି ତିଆରି କରିବେ। ନକ୍ସା ଆଣିଲେ, ମୂର୍ତ୍ତିର ନକ୍ସା ଅଙ୍କନ କରାଗଲା। ହାତୁଡ଼ି ଆଣିଲେ, ଛେଣି ଆଣିଲେ। ପଥରକୁ ବାଡ଼େଇବା ପାଇଁ ଯେତେବେଳେ ଆରମ୍ଭ କଲେ, ପ୍ରଥମ ଥର ବାଡ଼େଇଲେ, ପଥରରୁ ଗୋଟେ ଶବ୍ଦ ଶୁଭିଲା, ଚିତ୍କାର ଶୁଭିଲା। ମୂର୍ତ୍ତିକାର ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ଆଉଥରେ ବାଡ଼େଇଲେ, ଆଉଥରେ ପୁଣି ଚିତ୍କାର ଶୁଭିଲା। ମୂର୍ତ୍ତିକାର ଭାବିଲେ, ପାଖରେ କିଏ ଜଣେ ଚିତ୍କାର କରୁଛି କି? ଆଶ୍ଚର୍ଯ୍ୟ ହେଇଗଲେ ସେ ଏବଂ ପାଖରେ ଏପଟ ସେପଟ ଅନେଇଲେ, କିଛି ତ ନାହିଁ। ପୁଣି ଆଉଥରେ ବାଡ଼େଇଲେ। ତୃତୀୟ ଥର ଯେତେବେଳେ ବାଡ଼େଇଲେ, ସେ ଜାଣିପାରିଲେ ପଥରରୁ ଆବାଜ ଆସୁଛି। ଆଶ୍ଚର୍ଯ୍ୟ ହେଇଗଲେ। ପଥରକୁ ପଚାରିଲେ, କ'ଣ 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 ଚିତ୍କାର କରୁଛ? କାହିଁକି ଚିତ୍କାର କରୁଛ? ପଥର ଭିତରୁ ଆବାଜ ଆସିଲା, ମୋତେ ବହୁତ କଷ୍ଟ ହେଉଛି, ପ୍ଲିଜ୍ ମୋତେ ଛେଣି ହାତୁଡ଼ିରେ ପିଟ ନାହିଁ। ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରିବି ନାହିଁ ଏ ପେନ୍। Please stop. ମୁଁ ଏ ପେନ୍କୁ ସହିପାରିବି ନାହିଁ, ମୋତେ ପିଟ ନାହିଁ। ମୂର୍ତ୍ତିକାର ଜଣକ ଆଶ୍ଚର୍ଯ୍ୟ ହେଲେ। କହିଲେ, ପଥର କଥା କହୁଛି, ତାକୁ କଷ୍ଟ ହେଉଛି। ତେଣୁ ସେ ଆଉ ପିଟିଲେ ନାହିଁ, ପଥରକୁ ସାଇଡ୍ କରିଦେଲେ। କ'ଣ କରିବେ? ଅର୍ଡ଼ର ତ ନେଇଛନ୍ତି ନା ମୂର୍ତ୍ତି ତିଆରି କରିବାର। ତେଣୁ ପୁଣି ଥରେ ସେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଯାଇକି ପୁଣି ଖୋଜି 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 ଆଉ ଗୋଟେ ପଥର ପାଇଲେ। ପଥରକୁ କାନ୍ଧରେ ଲଦିଲେ, ପୁଣି ତାକୁ ନେଇକରି ଚାଲିକି ଘରକୁ ଆସିଲେ। ଏବେ ସିଏ ଆଶ୍ଚର୍ଯ୍ୟ ହେଉଥାନ୍ତି, ଆଉ ଥରେ ପଥର କ'ଣ ସେମିତି ଶବ୍ଦ କରିପାରେ କି? ତାକୁ କଷ୍ଟ ହେବ କି? ଆଉ ଥରେ ନକ୍ସା ଆଣିଲେ, ନକ୍ସା ଅଙ୍କନ କଲେ। ନକ୍ସା ଅଙ୍କନ କଲା ପରେ ଛେଣି ଆଣିଲେ, ହାତୁଡ଼ି ଆଣିଲେ, ବାଡ଼େଇଲେ। ଅପେକ୍ଷା କଲେ, କିଛି ଶବ୍ଦ ଆସିବ କି? କୌଣସି ଶବ୍ଦ ଆସିଲାନି। ଦ୍ୱିତୀୟ ଥର ବାଡ଼େଇଲେ, ପୁଣି କିଛି ଆବାଜ ନାହିଁ, କିଛି ନାହିଁ। ଭାବିଲେ, ପୁରୁଣା ପଥରଟା, ଯେଉଁଟା ଆଗ ପଥରଟା ଆସିଥିଲା, ତା ଭିତରେ ହୁଏତ ଜୀବନ ଥିବ। ଏ ପଥରରେ ବୋଧେ ଜୀବନ ନାହିଁ, ସେଥିପାଇଁ ସେ ଶବ୍ଦ କରୁନି, ଚିତ୍କାର କରୁନି, କିଛି ମୋତେ ଆନ୍ସର ଦେଉନି, କିଛି କହୁନି, ପଚାରୁନି। ତୃତୀୟ ଥର ବାଡ଼େଇଲେ। ଭାଷ୍ୟକାରଙ୍କ ମନରେ କ୍ୱଶ୍ଚେନ୍ ଆସିଲା। ସେ ପଚାରିଲେ ସେ ପଥରକୁ, ତମକୁ କ'ଣ କଷ୍ଟ ହେଉନି? ଆଗ ପଥର ଭଳି ତମକୁ କ'ଣ କଷ୍ଟ ହେଉନି? ପଥର ଭିତରୁ ପୁଣି ଆବାଜ ଆସିଲା। ଆଶ୍ଚର୍ଯ୍ୟ ହେଲେ, ଇଏ ପଥର ବି କଥା ହେଉଥିଲା ଏବଂ ଏ ପଥରଟି କହୁଥିଲା, ହଁ, ମୋତେ କଷ୍ଟ ହେଉଛି, କିନ୍ତୁ ମୁଁ ସହିଯାଉଛି। ତମେ ତମ କାମ କରିଚାଲ, ତମେ ତମ କାମ କରିଚାଲ। ମୁଁ ସହିପାରିବି, ମୁଁ ସହିବି, ମୁଁ ସହିପାରୁଛି। ମୂର୍ତ୍ତିକାର ଛେଣି ହାତୁଡ଼ିରେ ପିଟି ଚାଲିଲେ, ପିଟି ଚାଲିଲେ, ପିଟି ଚାଲିଲେ। ବର୍ଷେ 2 ବର୍ଷ ଗଲା। ପଥରଟି ମୂର୍ତ୍ତିର ଆକାର ନେଲା। କେଡ଼େ ସୁନ୍ଦର ମୂର୍ତ୍ତି ହେଇଗଲା! ଯିଏ ଅର୍ଡ଼ର ଦେଇଥିଲେ, ସେ ଆସିଲେ ଆଉ ମୂର୍ତ୍ତି ନେବା ପାଇଁ ଚାହିଁଲେ। ମୂର୍ତ୍ତିକୁ କାନ୍ଧରେ ସେମାନେ ନେଇଗଲେ, ଟେକି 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 ଟେକି, ପ୍ରସେସନ୍ କରି, ବାଜା ବଜେଇ, କେତେ ଭଜନ ଗାଇକିରି, କେତେ ସୁନ୍ଦର ଫୁଲ ଫିଙ୍ଗି ମୂର୍ତ୍ତିକୁ ନେଇଗଲେ। ମୂର୍ତ୍ତି ପ୍ରତିଷ୍ଠା ହେବ। ମୂର୍ତ୍ତି ଯେତେବେଳେ ପ୍ରତିଷ୍ଠା ହେଉଛି, ସେତେବେଳେ ଯିଏ ଅର୍ଡ଼ର ଦେଇଥିଲେ ତାଙ୍କର ମନେ ପଡ଼ିଲା, ଆରେ, ମୋର ଆଉ ଗୋଟେ ପଥର ଦରକାର ହେବ। ଏବଂ ସେ ଦେଖିଥିଲେ ମୂର୍ତ୍ତିକାରଙ୍କ ଘରେ ଗୋଟେ ସାଇଡ଼ରେ ଗୋଟେ ପଥର ପଡ଼ିଛି। ସେ ଚାହିଁଲେ କି ସେ ପଥରଟା ଆଣିବା ପାଇଁ। ମୂର୍ତ୍ତିକାରଙ୍କ ଘରକୁ ଗଲେ। ତାକୁ କହିଲେ, ଆରେ, ଏଇ ପଥରଟା ତୁମେ ପକେଇ ରଖିଛ, ଏଇଟା କ'ଣ କରିବ? ନା, ଏଇଟା ମୋର କିଛି କାମରେ ଆସିବନି। ଇଏ ତ ମୂର୍ତ୍ତି ତିଆରି କରିବାର ଥିଲେ, ସେ ପଥର ମୂର୍ତ୍ତି ତିଆରି ହେଇପାରିଲାନି, ସେ ଆଉ କିଛି କାମରେ ଆସିବନି, ପଡ଼ି ରହିଛି। ଯେ ଅର୍ଡ଼ର ଦେଇଥିଲେ ସେ କହିଲେ, ମୋତେ ସେ ମୂର୍ତ୍ତି, ସେ ପଥରଟାକୁ ଦେଇଦିଅ। ମୂର୍ତ୍ତିକାର କହିଲେ, ଠିକ୍ ଅଛି, ତୁମେ ଯଦି ନେବ, ତୁମର କାମରେ ଆସିବ, ନେଇଯିବ। ନେଇଗଲେ ସେ ପଥରକୁ। ମୂର୍ତ୍ତି ସ୍ଥାପନା ହେଲା। କେତେ ସୁନ୍ଦର ସଭା ହେଲା, ଆୟୋଜନ କରାଗଲା, ସମସ୍ତେ ବସିଛନ୍ତି। କେତେ ସୁନ୍ଦର ସଭା ହେଲା, ଫୁଲ ଫିଙ୍ଗା ଗଲା, କେତେ ପ୍ରତିଷ୍ଠା କରାଗଲା, କେତେ ବହୁତ ଲୋକ ଆସିଲେ, ମୃଦଙ୍ଗ ବାଜିଲା, ଝୁଣା ଧୂପ ଦିଆଗଲା, ପୂଜା ହେଲା, ଗୋଟେ ମାହୋଲ ସୁନ୍ଦର ହେଇଗଲା। ମୂର୍ତ୍ତି ପ୍ରତିଷ୍ଠା ହେଲା। ମୂର୍ତ୍ତି ପାଖରେ ସେଇ ପରେ ଯେଉଁ ପଥରଟା ଆଣିଥିଲେ ପ୍ରଥମେ, ଯେ ଚିତ୍କାର କରି କହୁଥିଲା ମୁଁ କଷ୍ଟ ସହିପାରିବିନି, ତାକୁ ରଖି ଦିଆଗଲା। ସେ ପଥରଟା ବି ବୁଝିପାରୁନଥାଏ ମୋତେ କାହିଁକି ଏଠି ରଖାହେଇଛି। ପରଦିନ ସକାଳେ ପୂଜା ଆରମ୍ଭ ହେଲା ମନ୍ଦିରରେ। ଲୋକମାନେ ଆସିଲେ, ପ୍ରବଳ ଭିଡ଼। ପ୍ରଥମ ଦିନ ଯେତେବେଳେ ପୂଜା ହେବ, ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଆଉ ପୂଜା କରିବା ପାଇଁ ସାଙ୍ଗରେ ନେଇ ଆସିଛନ୍ତି ସେମାନେ ଫୁଲ, ଧୂପ, ଦୀପ, ବିଭିନ୍ନ ପ୍ରକାର ଫଳ, ଆଉ ସାଙ୍ଗରେ ଆଣିଛନ୍ତି ନଡ଼ିଆ। ଆଉ ସେ ନଡ଼ିଆଟା କାହିଁକି ଆଣିଛନ୍ତି ନା, ଭଗବାନଙ୍କୁ ସମର୍ପଣ କରିବେ। ଭଗବାନଙ୍କୁ ଯେତେବେଳେ ସମର୍ପଣ କରିବେ, ନଡ଼ିଆକୁ ଫଟା ହେବ। କେଉଁଠି ଫଟା ହେବ? ଯେଉଁ ପ୍ରଥମ ପଥରକୁ ଆଣିକି ରଖିଥିଲେ ସେ ପଥରରେ ଫଟା ହେବ ଏବଂ ସେ ପଥରରେ ଧଡ଼ ଧାଡ଼ ଠାଏ ଠାଏ କରି ସବୁ ପଥରରେ ନଡ଼ିଆକୁ ଫଟା ଚାଲିଲା। ପ୍ରତ୍ୟେକ ଥର ଫାଟୁଥାଏ ଏବଂ ସେ ପଥରଟିକୁ କଷ୍ଟ ନିଶ୍ଚିତ ହେଉଥାଏ। ପୁଣି ଥର ନଡ଼ିଆ ଫଟା ହେଉଥାଏ। 5 ମିନିଟ୍ରେ ଗୋଟେ ପଥର, ପୁଣି 5 ମିନିଟ୍ରେ ଗୋଟେ ନଡ଼ିଆ, ପୁଣି 5 ମିନିଟ୍ରେ ଗୋଟେ ନଡ଼ିଆ। ଏମିତି ନଡ଼ିଆ ଫଟା ଚାଲିଥାଏ, ଚାଲିଥାଏ, ଚାଲିଥାଏ। ସନ୍ଧ୍ୟା ହେଇଗଲା, ସେମିତି ନଡ଼ିଆ ଫଟୁଥାଏ। ତା ପରଦିନ ପୁଣି ନଡ଼ିଆ ଫଟା ଚାଲିଲା। ତା ପରଦିନ ନଡ଼ିଆ ଫଟା ଚାଲିଲା। ସେ ପଥରର ନଡ଼ିଆ ଫଟା ଚାଲୁଥାଏ, ଚାଲୁଥାଏ, ସବୁଦିନ ନଡ଼ିଆ ଫଟା ଚାଲୁଥାଏ। ଦିନେ ସନ୍ଧ୍ୟାବେଳେ ସେ ପଥରଟି ମୂର୍ତ୍ତି ହେଇଯାଇଥିଲା ଯେଉଁ ପଥରଟା, ତାକୁ ପଚାରୁଛି, "ଭାଇ, ତମେ ହସୁଛ ଆଉ ମୁଁ ଏଠି କଷ୍ଟରେ ପଡ଼ିଛି, ତମକୁ ଭଲ ଲାଗୁଛି?" ଯେଉଁ ମୂର୍ତ୍ତି ହେଇଯାଇଥିଲା ଯେ ପଥରଟା, ସେ ଉତ୍ତର ଦେଲା, "ତମକୁ ଦିନେ ମୂର୍ତ୍ତି ତିଆରି କରିବା ପାଇଁ ତମକୁ ନେଇକି ଆସିଥିଲେ। ତମେ ଯଦି ମୂର୍ତ୍ତି ବନି ଯାଇଥାନ୍ତ, ଆଜି ତମେ ମୋ ଜାଗାରେ ଥାନ୍ତ, ତମେ କେତେ ଖୁସିରେ ଥାନ୍ତ, ତମେ ପୂଜା ପାଉଥାନ୍ତ। କିନ୍ତୁ ତମେ ଆଜି ତଳେ ପଡ଼ିଛ, ତମକୁ ସବୁବେଳେ ପିଟା ହେଉଛି, ତମେ ସବୁଦିନେ କଷ୍ଟ ପାଉଛ। ଯେଉଁଦିନ ଛେଣି ଆଉ ହାତୁଡ଼ି ଧରି ତମକୁ ପିଟା ଆରମ୍ଭ କଲେ, ସେଦିନ ତମକୁ କଷ୍ଟ ହେଇଥିଲା ସତ, ଆଉ ମୋତେ ବି କଷ୍ଟ ହେଇଥିଲା, ମୋତେ ଯେତେବେଳେ ପିଟା ହେଇଥିଲା। ଯଦି ତମେ ସେ କଷ୍ଟଟି ସେଦିନ ସହି ଯାଇଥାନ୍ତ, ଜୀବନ ସାରା ତମେ ଏଠି ମୂର୍ତ୍ତି ହେଇ ପୂଜା ପାଉଥାନ୍ତ। ମାତ୍ର 2 ବର୍ଷ ମୁଁ କଷ୍ଟ ପାଇଥିଲି। ମାତ୍ର 2 ବର୍ଷ ମୋତେ ଛେଣି ହାତୁଡ଼ିରେ ପିଟା ହେଇଥିଲା ଆଉ ମୁଁ ଗୋଟେ ମୂର୍ତ୍ତିର ଆକାର ନେଇଥିଲି। ସେ ମୂର୍ତ୍ତି ଆଜି ମୋତେ ପୂଜା ହେଉଛି। ଆଜି ସମସ୍ତେ ମୋତେ ଭକ୍ତି କରୁଛନ୍ତି। ମୋ ମୁଣ୍ଡ, ମୋ ପାଦ ତଳେ ସମସ୍ତେ ମୁଣ୍ଡ ନଇଁକିରି ଯାଉଛନ୍ତି। କେତେ ସୁନ୍ଦର ମୋତେ ଭଲ ପାଇବା ଦେଉଛନ୍ତି, ଭକ୍ତି କରୁଛନ୍ତି, ମୋତେ ସବୁ କିଛି ଦେଇ ଦେଉଛନ୍ତି ସେମାନେ। କିନ୍ତୁ ତମେ ସେ 2 ବର୍ଷ ସହିପାରିଲ ନାହିଁ କଷ୍ଟ। ପ୍ରଥମ, ଦ୍ୱିତୀୟ, ତୃତୀୟ ହାତୁଡ଼ିର ଯେତେବେଳେ ମାଡ଼ ବସିଲା, ତମେ ସେତେବେଳେ ଚିତ୍କାର କରି ଉଠିଲ, 'ମୋତେ ପିଟ ନାହିଁ, ମୋତେ ପିଟ ନାହିଁ, ମୁଁ କଷ୍ଟ ସହିପାରିବି ନାହିଁ।' ଆଉ ଆଜି ତମେ ଜୀବନ ସାରା ସେଠି ପିଟା ଖାଉଛ, ସବୁଦିନେ ପିଟା ଖାଇବ ଆଉ ତମେ ତମେ ଫାଟି ଗଲା ପର୍ଯ୍ୟନ୍ତ ତମକୁ ସେଠି ନଡ଼ିଆ ପିଟା ହେଉଥିବ, ସବୁଦିନ ତମେ କଷ୍ଟ ପାଉଥିବ।" ପଥରଟି ବୁଝିଗଲା ଯେ ସେଦିନର ସେ କଷ୍ଟ ଯଦି ସହିଯାଇଥାନ୍ତା, ଆଜି ସେ ମୂର୍ତ୍ତି ହେଇଥାନ୍ତା, କିନ୍ତୁ ରହିଗଲା ତଳେ ଏବଂ ସବୁଦିନେ କଷ୍ଟ ପାଉଛି। ତେଣୁ ମୋ କହିବା କଥା ହେଉଛି, ବଡ଼ ସୁନ୍ଦର କଥାଟେ, ବହୁତ ସୁନ୍ଦର କଥାଟେ। ମୋ କହିବା କଥା ହେଉଛି, ଆପଣ ଯଦି ଜୀବନରେ କଷ୍ଟ ସହିପାରୁନାହାନ୍ତି ବର୍ତ୍ତମାନ, ତାହେଲେ ଆପଣଙ୍କର ଭବିଷ୍ୟ କେମିତି ନିର୍ମାଣ କରିବେ ଆପଣ? ଆଜି ଆପଣ କର୍ତ୍ତବ୍ୟ ଠିକ୍ କରନ୍ତୁ, ଆପଣ ରେସ୍ପନ୍ସିବିଲିଟି ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ଆଜି କଷ୍ଟ ଶୁଅନ୍ତୁ, କାହିଁକି ନା ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେଇଯିବ। ଆଉ ଯଦି ଆପଣ ଆଜି କଷ୍ଟ ନ ସହିବେ, ତାହେଲେ ଜୀବନ ସାରା ଆପଣଙ୍କୁ କଷ୍ଟ ସହିବା ପାଇଁ ପଡ଼ିବ। ଇଏ ସମ୍ପୂର୍ଣ୍ଣ ସତ୍ୟ। ଏଇ ଗପରୁ ଏଇଆ ହିଁ ଶିଖା ପଡ଼ୁଛି। ଆପଣ ମୂର୍ତ୍ତି ଭଳିଆ ଗୋଟେ ପଥର ହେବା ପାଇଁ ଚାହୁଁଛନ୍ତି ନା ସବୁଦିନ ନଡ଼ିଆ ମାଡ଼ ଖାଉଥିବା ପଥର ହେବା ପାଇଁ ଚାହାନ୍ତି? ଚଏସ୍ ଆପଣଙ୍କର। ମୁଁ ବାସ୍ ଆପଣଙ୍କୁ କହିଦେଲି।